ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ନା ମାଟିର ଦାମ ଉପରେ ଗୋଟେ ଛୋଟ କାହାଣୀଟେ ଶୁଣିବା। ଗୋଟେ ଗାଁରେ ଗୋଟେ କୁମ୍ଭାରଟେ ଦୁଇଟି ମାଟି ଦୀପ ତିଆରି କଲେ। ଗୋଟେ ମାଟି ଦୀପ ମନ୍ଦିରକୁ ଗଲା, ଆଉ ଗୋଟେ ମାଟି ଦୀପ ଘରର ଅନ୍ଧାର କୋଣ ଭିତରେ ରହିଗଲା। ମନ୍ଦିରକୁ ଯାଇଥିବା ଦୀପଟି ନା ବହୁତ ଗର୍ବ କଲା, ଏତେ ନା ସମସ୍ତେ ପ୍ରଣାମ କରନ୍ତି। ଘରେ ରହିଥିବା ଦୀପଟି ଚୁପଚାପ ନିରବି ଗଲା। ଦିନ ଗଲା ପରେ ଝଡ଼, ତୋଫାନ, ବର୍ଷା, ପ୍ରାକୃତିକ ବିପର୍ଯ୍ୟୟ କିଛି ଆସିଲା। ମନ୍ଦିରରେ ଜଳୁଥିବା ଦୀପଟି ଲିଭିଗଲା, କିନ୍ତୁ ଘରର ସେଇ କୋଣରେ ଜଳୁଥିବା ଦୀପଟି ଜଣେ ଛୋଟ ପିଲାକୁ ଆଲୋକ ଦେଇ ପଢ଼ିବାରେ ସାହାଯ୍ୟ କଲା। ତା ପରଦିନ ସେଇ କୁମ୍ଭାରଟି ଦୁଇଟି ଭଙ୍ଗା ଦୀପକୁ ଦେଖି କହିଲା, ଦୀପର ମୂଲ୍ୟ ସେ କେଉଁଠି ଜଳିଲା ତାହା ନୁହେଁ, ବରଂ ସେ କାହା ଜୀବନରେ କେତେ ଆଲୋକ ଦେଲା, ସେଇଟା ହିଁ ହେଉଛି ମୂଲ୍ୟ। ସାଙ୍ଗମାନେ, ବଡ଼ ସ୍ଥାନ ନୁହେଁ, ବଡ଼ କର୍ମ ମଣିଷକୁ ମହାନ କରେ। ରହିଲି, ଜୟ ଜଗନ୍ନାଥ।